ଆମେ କେଉଁଠି ନା କେଉଁଠି ଭୂତ ପ୍ରେତ ଉପରେ ବିଶ୍ୱାସ ରଖୁଛୁ, କିନ୍ତୁ ଯଦି ଆପଣ ଆଖପାଖ କିମ୍ବା ଘରେ ଭୂତର ଛାୟା ଅଛି ତାହେଲେ ଆପଣ କେମିତି ଜାଣିବେ? ଆସନ୍ତୁ ଆପଣଙ୍କୁ ଜଣାଉଛୁ କି ଆପଣ କେମିତି ଜାଣିବେ ଯେ ଭୂତ ଆପଣଙ୍କ ଆଖପାଖରେ ଅଛି କି ନାହିଁ। ଭିନ୍ନ ଭିନ୍ନ ସୁପର ନ୍ୟାଚୁରାଲ ପାୱାର ଉପରେ ଅଧ୍ୟୟନ କରି ବୈଜ୍ଞାନିକମାନେ ଜାଣିଲେ ଆତ୍ମା କେମିତି ଆମକୁ ସମ୍ପର୍କ କରିବାକୁ ଚେଷ୍ଟା କରେ, ଆଉ କ'ଣ କଲେ ଆମେ ଜାଣିପାରିବାକୁ ଆତ୍ମା ଆମ ଆଖପାଖରେ ଅଛି ବୋଲି। 1 ନମ୍ବର, ଏମିତି ବହୁତ ଥର ଫିଲ୍ ହୁଏ, ପରଫ୍ୟୁମ୍ ନ ଲଗେଇ ବି ସ୍ମେଲ୍ ହୁଏ। ଏମିତି ହେଲେ ଜାଣିବ ଯେ ଆପଣଙ୍କ ଆଖପାଖରେ କୌଣସି ଆତ୍ମା ଅଛି ବୋଲି। 2 ନମ୍ବର, କେବେ କେବେ ଏମିତି ହୁଏ କବାଟ ଅଚାନକ ବନ୍ଦ ହୋଇଯାଏ। ଲୋକେ ଭାବନ୍ତି ଏଇଟା ପବନରେ କବାଟଟି ବନ୍ଦ ହୋଇଯାଇଛି, କିନ୍ତୁ ଏମିତି ବାରମ୍ବାର ହେଲେ ଆପଣ ସତର୍କ ହୋଇଯିବେ, କାରଣ ଏଇଟା ଆତ୍ମାର ପ୍ରଭାବ। ସେ ଜାଗାରେ ଆତ୍ମା ଥାଇପାରେ, କୌଣସି ଇସାରା ଦେଇଥାଏ। 3 ନମ୍ବର, ଆପଣଙ୍କୁ ଯଦି ଆପଣଙ୍କ ଘର ଆଖପାଖରେ କିଛି ଅଜୀବ ଆବାଜ ଶୁଭାଯାଏ କିନ୍ତୁ ସେଠି କେହି ନଥିବେ, ତ ଜାଣିବେ ସେଇଟା ଗୋଟେ ଆତ୍ମା ଥିବାର ଇସାରା ଅଟେ। ସେ ଜାଗାରେ କୌଣସି ଆତ୍ମା ଥାଇପାରେ। 4 ନମ୍ବର, ଆପଣଙ୍କ ଘରେ ପୋଷା ପଶୁ, ବିଲେଇ, କୁକୁର କିମ୍ବା ଆପଣ ଶୁଆ ପୋଷନ୍ତି, ଅଚାନକରେ ଡରିବାକୁ କିମ୍ବା ଗୋଟେ ଜାଗାକୁ ଦେଖି ଭୁକିଲେ, ତାହେଲେ ଆପଣ ଜାଣିପାରିବେ ଯେ ତାଙ୍କୁ ଆତ୍ମା ଦେଖାଦେଲେ। ସାଧାରଣତଃ ମନୁଷ୍ୟଙ୍କ ଆଖିକୁ ଯେଉଁଟା ଦେଖା ନ ଯାଇଥାଏ, ପଶୁପକ୍ଷୀଙ୍କ ଆଖିକୁ ସେଇଟା ଭଲରେ ଦେଖାଯାଇଥାଏ। ସେଥିପାଇଁ ପଶୁପକ୍ଷୀମାନେ ଆତ୍ମାକୁ ଭଲ ଭାବେ ଦେଖିଥାନ୍ତି। 5 ନମ୍ବର, ଆପଣଙ୍କୁ ଯଦି ଏମିତି ଲାଗିଲା କେହି ଆପଣଙ୍କ ପିଛା କରୁଛି କିମ୍ବା ଛୁଉଁଛି, ତଥାପି ଆପଣଙ୍କୁ କେହି ଦେଖାଯାଉନାହାନ୍ତି, ତ ଆପଣ ସାବଧାନ ହେଇଯାଆନ୍ତୁ କି ଏହି ସଂକେତ ଅଟେ ଆପଣଙ୍କୁ ଆତ୍ମା କିଛି କହିବାକୁ ଚାହୁଁଛି ବା ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଛି। 6 ନମ୍ବର, ଯଦି କାହାର କାନ୍ଦିବା କିମ୍ବା ଶିଶକର ଶବ୍ଦ ଶୁଭାଯାଏ, ତାହେଲେ ଆଖପାଖକୁ ଭଲସେ ଧ୍ୟାନ ଦେଇ ଦେଖନ୍ତୁ କି ଆପଣଙ୍କର କେହି ଜରୁରତ ଅଟନ୍ତି, କେହି ବିପଦରେ ପଡ଼ିଥାନ୍ତି, ଆପଣ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ଡାକୁଥାନ୍ତି। ଯଦି ଆଖପାଖରେ କେହି ନାହାନ୍ତି, ଆପଣ ଭାବିବେ ଯେ ଏଇଟା କୌଣସି ଆତ୍ମାର କାମ। ଏହା ଆତ୍ମା ଆପଣଙ୍କୁ କୌଣସି କ୍ଷତିରେ ପକାଇପାରେ।